ଆଜ୍ଞା, ପୂର୍ବଥର ଆମେ ସିଲଭର ସିଟି କଟକ ଜିଲ୍ଲାରେ ଥିଲେ ଆଉ କଟକ ଜିଲ୍ଲାରେ କେତେ ବିକାଶ ପହଞ୍ଚିଛି ସବୁ ସ୍ଥିତିକୁ ଆମେ ପରଖିଥିଲେ। ଆଉ ଆମେ ଆସି ଆଜି ଅଛୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ। ଆଉ ଚାନ୍ଦବାଲି ବ୍ଲକର କଥା ଆପଣମାନେ ସମସ୍ତେ ଜାଣିଛନ୍ତି, କାହିଁକି ଚାନ୍ଦବାଲି ସବୁଠି ପରିଚିତ, ଇଏ ହେଉଛି ବନ୍ଦର ନଗରୀ। ପ୍ରଥମ ବନ୍ଦର ଯେତେବେଳେ ସ୍ଥାପନ କରାଯାଇଥିଲା ପ୍ରଥମେ ଚାନ୍ଦବାଲିରେ କରାଯାଇଥିଲା, ତେଣୁକରି ନିହାତି ଭାବରେ ଆମେ ସମସ୍ତେ ଭାବୁଥିବା କି ଚାନ୍ଦବାଲି ସବୁଠୁ ବିକଶିତ ଥିବ। ଅନ୍ୟ ଜିଲ୍ଲା ହିସାବରେ ଏହି ଜିଲ୍ଲାରେ ଥିବା ଗାଁ ଗୁଡ଼ିକ, ଅଞ୍ଚଳ ଗୁଡ଼ିକ, ସ୍ଥାନ ଗୁଡ଼ିକରେ ସବୁ ଜାଗାରେ ବିକାଶ ପହଞ୍ଚିଥିବ ଏବଂ ଲୋକେ ସବୁ ମୌଳିକ ସୁବିଧା ନିହାତି ଭାବରେ ପାଉଥିବେ ବୋଲି ଆମେ ଭାବୁଥିବା। ତ ସତରେ କ'ଣ ଲୋକେ ସବୁ ସୁବିଧା ପାଉଛନ୍ତି? କେତେ ଖୁସିରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, ଆଉ ଏଠାକାର ଲୋକଙ୍କର ଜୀବନଶୈଳୀ ମଧ୍ୟ ଦେଖିବା। ତେବେ ମୁଁ ଆସି ବର୍ତ୍ତମାନ ଯେଉଁ ଜାଗାରେ ରହିଛି, ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ଗ୍ରାମ ପଞ୍ଚାୟତର ଦେଓବିଲି ଗାଁରେ। ତେବେ ଚାଲନ୍ତୁ ମୋ ସହିତ ଗାଁକୁ ଯିବା ଆଉ ସେଠାକାର ଲୋକଙ୍କ ସହିତ ମିଶିବା ଆଉ ସବୁ ଜିନିଷକୁ ପରଖିବା, ଏଠି ବିକାଶ କେତେ ସତ କେତେ ମିଛ ସବୁ ଜାଣିବା। ଆମେ ୟା ପୂର୍ବରୁ ସିଲଭର ସିଟିକୁ ଯାଇଥିଲେ ଆଉ ସିଲଭର ସିଟିରେ ବି ଦେଖିଥିଲେ ମେନ୍ ରୋଡ଼ ରହିଛି, କିନ୍ତୁ ଗାଁକୁ ଯେଉଁ କନେକ୍ଟିଭିଟିଟା ରହିଥାଏ, ମେନ୍ ରୋଡ଼କୁ ଗାଁକୁ ଯିବା ପାଇଁ ଯେଉଁ 5-7 କିଲୋମିଟର ରହିଥାଏ, ଲୋକେ ସେଇ ଜାଗାରେ ଅଧିକ ପ୍ରଭାବିତ ହୋଇଥାନ୍ତି। ଇଏ ହେଉଛି ସହରର କଥା। ସହରରେ ସବୁ ଜାଗାକୁ ମେନ୍ ରୋଡ଼ ରହିଛି ବା ପକ୍କା ସଡ଼କ ରହିଛି, କିନ୍ତୁ ପକ୍କା ସଡ଼କ ଯେଉଁଠି ରହିଛି, ଯେଉଁଠୁ ଗୋଟିଏ ଗାଁ ଆରମ୍ଭ, ଭିତରକୁ ଗୋଟିଏ ଗାଁ ଆରମ୍ଭ, ପକ୍କା ସଡ଼କରୁ ପାଖାପାଖି 8-10 କିଲୋମିଟର 15 କିଲୋମିଟର ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକୁ ମୁଖ୍ୟତଃ ଆଜି ପର୍ଯ୍ୟନ୍ତ ବି ଗୋଟେ ପକ୍କା ରାସ୍ତା ହୋଇନାହିଁ। ଇଏ ଯେଉଁ ଦେଓବିଲି ଗାଁକୁ ବି ଯେଉଁ ରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, କିଛି ବାଟ ଯାଏଁ ପିଚୁ ରାସ୍ତା ରହିଛି, କିଛି ବାଟ ଯାଏଁ ସିମେଣ୍ଟ ରାସ୍ତା ରହିଛି, କିନ୍ତୁ ଗାଁକୁ ଯେଉଁ ପ୍ରକୃତ ରାସ୍ତାଟି ରହିଛି, ଯେଉଁ ବାଟ ଦେଇକି ଲୋକେ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି, ସେଇଠିକୁ ଆଜି ମଧ୍ୟ ଗୋଟେ ଭଲ ରାସ୍ତା ହୋଇପାରେ ନାହିଁ। ଅନୁମାନ ଲଗାନ୍ତୁ ଏଇ ରାସ୍ତାରେ କିଭଳି ଜଣେ ବାଇକ୍ ନେଉଥିବ, ଗୋଟେ ସ୍କୁଲ ପଢ଼ୁଆ ଛୁଆ କେମିତି ସ୍କୁଲ ଯାଉଥିବ, ଗୋଟେ ଛୋଟ ଛୋଟ ଶିଶୁ ଅଙ୍ଗନବାଡ଼ିକୁ କେମିତି ଆସୁଥିବେ, ଆଉ ଖାସ କରି ଯେଉଁ ଚାଷୀ ମୂଲିଆ ଯେଉଁମାନେ ରହିଛନ୍ତି, ପ୍ରତ୍ୟେକ ଦିନ ଯେଉଁମାନେ ଲଗାତାର ଭାବରେ ଏଇ ରାସ୍ତାରେ ଯାଉଥିବେ, ବର୍ଷା ଦିନରେ କେତେ ହଇରାଣ ହେଉଥିବେ। ଇଏ ଯେଉଁ ଦେଓବିଲି ଗାଁ ଯେଉଁ ରହିଛି, ତା'ର ଯେତିକି ବି ସାହି ରହିଛି ଗାଁ ଭିତରେ, ସାହି ଗୁଡ଼ିକୁ ଗୋଟେ ପରେ ଗୋଟେ ଯେତିକି ବି ସାହି ରହିଛି, ସବୁ ସାହିକୁ ଏମିତିଆ କଚ୍ଚା ରାସ୍ତା। ଭାଇ ଏଇଠି ବସିଛ ମାନେ କ'ଣ କାମ ଚାଲିଛି ନା କ'ଣ, ଏମିତି ସାଧା ବସିଛ କ'ଣ ପାଇଁ? କାମ ଚାଲିନି ଭାଇ ଭାଇ, ଆମେ ବସିକି ଏଠି କଥାବାର୍ତ୍ତା ହଉଥିଲୁ, ଭାଇ ଭାଇ ବସିକି ଏଠି କଥା ହଉଥିଲୁ, ଏଇ ରାସ୍ତାଘାଟ ଭଲ ମନ୍ଦ। ଆଚ୍ଛା, ରାସ୍ତାଘାଟ ଭଲ ମନ୍ଦ କଥା ଚାଲିଛି? ଆଜ୍ଞା। କାମକୁ ଯାଇନ ଆଜି? ନା ନା, କାମକୁ ଯାଇନି, ଯିବି କାଲି ଆଡ଼କୁ। ଆଜି କାଇଁ ଯାଇନାହାନ୍ତି? ଆପଣ କେଉଁଠି ଆସୁଛନ୍ତି? ମୁଁ ମିଡ଼ିଆରୁ ଆସିଛି, ମାନେ ମୁଁ ଅର୍ଗସରୁ ଆସିଛି, ଆପଣ ଗାଁର ଚିତ୍ର ଦେଖେଇବି ବୋଲି ଆସିଛି। ଆଜ୍ଞା। ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା କର? ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ଏଇ ରାସ୍ତା ସବୁଦିନ କାଦୁଅ କଂଚର ଯିବା ଆସିବା କରୁଛନ୍ତି, ଚତୁର୍ମାସିଆ ବହୁ ହଇରାଣର ହେଉଛନ୍ତି। ଅଙ୍ଗନବାଡ଼ି ଘରଟା ବି ଏଇଠି ଦେଖନ୍ତି ହେଇ ଆପଣ ହେଇ ଏଠି ଅଛି ଭାଇ, ଅଙ୍ଗନବାଡ଼ି ଏମିତି କ'ଣ ଦେଖାହେଉଛି? ଅଙ୍ଗନବାଡ଼ି ତ କେଡ଼େ ସୁନ୍ଦର ଦେଖିବା ଦରକାର, ଆପଣ ଆସନ୍ତୁ ପାଖ ଟିକେ ଦେଖିବେ। ଆପଣ 2010ରୁ ସ୍ଥାପିତ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପିଲା ଏଠି ଜମା ଟୋଟାଲ ଆସିନାହାନ୍ତି। ଇଏ ହେଉଛି ଅଙ୍ଗନବାଡ଼ି? ଅଙ୍ଗନବାଡ଼ି ପିଲା କାହିଁକି ଆସୁନାହାନ୍ତି ଏଠି? ପିଲା ଆସିନାହାନ୍ତି, ଏଇ ତ ଦେଖୁଛନ୍ତି ଆପଣ ମାନେ ଏଇ ଯେଉଁ କଞ୍ଚା ରାସ୍ତା ଯେଉଁ ଆସିଛି ଆମ ଦେଓବିଲି ଗ୍ରାମରୁ, ଏଇଟା କନେକ୍ସନ୍, ଏଇ ଯେଉଁ ରାସ୍ତାର କଞ୍ଚା ରାସ୍ତା, ବର୍ଷା ପାଣି ହେଲେ ପିଲାଙ୍କ ବାପା ମା ଏଠି ଛାଡ଼ିବାକୁ ରାଜି କହୁଛନ୍ତି, କେଉଁଠି ନାଳ ପୋଖରୀ ଏଠି ସବୁ ଅଛି, କେଉଁଠି ବୁଡ଼ିବାଡ଼ି ଯିବେ ଭଲ ମନ୍ଦ କରିବେ, ସେଥିପାଇଁ ହେଉଛି ଆସୁନାହାନ୍ତି। ମାନେ ଦେଓବିଲି ଗାଁର ସବୁ ଛୁଆ ଏଇ ଅଙ୍ଗନବାଡ଼ିରେ ପଢ଼ନ୍ତି? ଆଜ୍ଞା। ମାନେ କେତେ ଛୁଆ ହେବେ ପାଖାପାଖି? ଛୁଆ ହେବେ ମ୍ୟାକ୍ସିମମ୍ 40-50 ଜଣ ପିଲା ହେବେ। 40-50 ଜଣଙ୍କ ପାଇଁ ଏଡ଼ିକି କୋଠରୀ ଟିଏ? ଆଜ୍ଞା ଆଜ୍ଞା, ଏତିକି ବଡ଼ ଜାଗା ଧରିବନି ଏଠି। ଆଉ ଦେଖନ୍ତୁ ଏଇ ଯେଉଁ ଆମର ଲାଟ୍ରିନ୍ଟା ଜାଗା ଯିଏ ଭାଙ୍ଗି ସବୁ, ଏଠି ହେଉଛି ଛେଳି ଗାଈ ବାଛୁରୀ କୁକୁର ହେଇ ଶୋଇଛନ୍ତି ଦେଖନ୍ତୁ। ଏଠି ପିଲା ପାଠଶାଠ ପଢ଼ୁନାହାନ୍ତି, ଖାଲି ଅପବ୍ୟୟ ଟଙ୍କା ଏଠି ଖର୍ଚ୍ଚ, ଯେଉଁ ରାସ୍ତାର ଯେଉଁଠି ଟଙ୍କା ଖର୍ଚ୍ଚ କରିବା କଥା, କଞ୍ଚା ରାସ୍ତା ଭଲ ମନ୍ଦ ଗାଁକୁ ଦେବ ବୋଲିକି ଆମର ଯେଉଁ ଟଙ୍କା ଖର୍ଚ୍ଚ କରିବା କଥା ସେଠି କରୁନାହାନ୍ତି। ମଉସାମାନଙ୍କୁ ବି ପଚାରିବା, ମଉସା ଏଇ ଯେଉଁ ରାସ୍ତା କଥା ତମର ଯେଉଁ କହିଛି, ମାନେ ରାସ୍ତା କ'ଣ ସବୁବେଳେ ତମେ ଏ ଗାଁରେ, ତମକୁ କେତେ ବର୍ଷ, ମାନେ ଏଇ ଗାଁରେ ତମକୁ ଜନ୍ମ ହେବାର କେତେ ବର୍ଷ ହେଇଗଲାଣି? 65 ବର୍ଷ। 65 ବର୍ଷ? ଆଚ୍ଛା, 65 ବର୍ଷ ହେଲା ଏ ଗାଁର ରାସ୍ତା ଏମିତିଆ ନା ଭଲ ଥିଲା ଆଗରୁ? ଏଇଭଳି ୟାଠୁ ଆହୁରି ଖରାପ ଥିଲା, ଏଇ ଆସ୍ତେ ଆସ୍ତେ ହେଇକି ଟିକେ ଭଲ ରହିଛି, ନହେଲେ ଆହୁରି ବି ୟାଠୁ କେତେବେଳେ ପାଣି ହେଇକି ଟିକେ ହେଇଥିଲା, ପାଣି ତାର ହେଇଯାଉଛି, ରାସ୍ତା କାଦୁଅ ପାଣି ସବୁବେଳେ ହେଉଛି, ଯିବା ଆସିବା କରିହେଉନି।
ଆଚ୍ଛା ମୋ ସାର୍, ବର୍ଷା ମାସରେ ଯଦି ଧର ଗୋଟେ ଗର୍ଭବତୀ ମହିଳା କାହାକୁ ନେବାର ଥିବ ହସ୍ପିଟାଲ କି ଆଉ କାହାକୁ ହସ୍ପିଟାଲ ନେବାର ଥିବ, କେମିତି କ'ଣ କରୁଛ? ସାଙ୍ଗୀ କରିକି ନେଇକି ଯାଉଛନ୍ତି। ସାଙ୍ଗୀ ମାନେ ଭାର କରିକି? ଭାର କରିକି କେତେ ଜଣକୁ ଏମିତି ଭାର କରିକି ବୋହିଲଣି? ତମେ ତମେ କହିଲେ ମୋତେ 65 ବର୍ଷ ହେଲାଣି। 65 ବର୍ଷ ଭିତରେ ମୁଁ ଭାରରେ ମୁଁ ବି ନେଇଛି ସେତେବେଳେ 10-15 ଜଣ ମୋ ହିସାବରେ ମୁଁ ନେଇଛି। ମାନେ ଯେତେବେଳେ ବଳ ଥିଲା ନେଇକି ଯାଉଥିଲି। ଆସି 2010 ହେଲାଣି, ଏଇଭଳିଆ ରିପ୍ୟାରିଂ ହେଉଛି, କୁଆଡ଼େ ଯାଉଛି, କ'ଣ ହେଉଛି କି କ'ଣ, ଆମେ ତାକୁ କିଛି ବୁଝିବାର ନାହିଁ। ତାଙ୍କର କିଏ କାମ କରୁଛନ୍ତି କ'ଣ କରୁଛନ୍ତି ତାଙ୍କର ବୁଝୁଛନ୍ତି ଆଉ। ଆଚ୍ଛା ମଉସା, ମଉସା କହିଲେ ତାଙ୍କୁ 65 ବର୍ଷ, ଆପଣଙ୍କୁ କେତେ ବର୍ଷ ହେଲାଣି ଏଇ ଗାଁରେ? 55 ବର୍ଷ। 55 ବର୍ଷ ବି ମାନେ ମଉସା ଯଦି କହୁଛନ୍ତି 65 ବର୍ଷ ହେଲା ଏ ଗାଁର ରାସ୍ତା ଏମିତିଆ, ତାହେଲେ 55 ବର୍ଷ ବି ସେଇଭଳିଆ ହିଁ ଥିବ। ସେଇଭଳିଆ ରାସ୍ତା ମଉସା, ଗାଁ ସରପଞ୍ଚ? ଗାଁ ସରପଞ୍ଚ କିଛି ବୁଝୁନି। ଆଚ୍ଛା ଏବେ ତ ପଞ୍ଚାୟତ ଇଲେକ୍ସନ ଯାଇଛି, ନୂଆ ସରପଞ୍ଚ ହେଇଛି, କିଛି ବୁଝୁନି ନା? ନା, ସେ ତ ବୁଝିବା ପାଇଁ ଆଉ ଟିକେ ସମୟ ଲାଗିପାରେ। ତାଙ୍କୁ ଗାଁକୁ ଆସିଲେଣି ନା ନାହିଁ? କେତେ ଥର ବୁଲିବାକୁ ଆସିଲେଣି? ନା, ଆସିନାହାନ୍ତି। ଗାଁର ଏବେ ଅଙ୍ଗନବାଡ଼ି ଏବେ ସ୍କୁଲ ଏଭାବେ ପିଲା ଆସିପାରୁନାହାନ୍ତି, ପାଣି କାଦୁଅରେ ରାସ୍ତା କଞ୍ଚା ରାସ୍ତା ହେଇ ଜମା ହେବା, ପିଲା ଏଠି ପଢ଼ିବାକୁ ଆସିପାରୁନାହାନ୍ତି, ଇଏ ହଇରାଣ। ଏବେ ଆମେ 55 ବର୍ଷ ହେଲାଣି ଏ ଆଣ୍ଠିଏ କାଦୁଅରେ ପଶି ଏ ରାସ୍ତାରେ ଯାଉଛୁ ଆଉଛୁ, ଏ ଚାଷ କାମ କରୁଛୁ, ସେଇଭଳିଆ ଇଏ ରାସ୍ତା ବି କିଛି ହେଇପାରୁନି ଆମର ସବୁ। ଆଉ ସରପଞ୍ଚ ନାହାନ୍ତି, ସରପଞ୍ଚ ଆସୁଛନ୍ତି, ସରପଞ୍ଚ କାମ କିଛି କରିବାରନି। ନିହାତି ଭାବରେ ଗାଁ କଥା ଯେତେବେଳେ ଆସିଥାଏ, ଗାଁର ଲୋକେ ସବୁବେଳେ ଗାଁରେ ବସିଥାନ୍ତି, ଗାଁର ଚିନ୍ତା କରୁଥାନ୍ତି, ଭଲମନ୍ଦ କରୁଥାନ୍ତି। କିନ୍ତୁ ଏଇଠି ମଉସାଙ୍କ କଥା ଶୁଣିଲେ, ଜଣଙ୍କୁ 65 ବର୍ଷ ହେଲାଣି, ଆଉ ଜଣେ ଯୁବକ ଅଛନ୍ତି ଯାହାଙ୍କୁ ପାଖାପାଖି ମାନେ 30-40 ବର୍ଷ ଭିତରର ସେ ଅଛନ୍ତି, ଯଦି ଏ ଗାଁର ରାସ୍ତା ଆଜି ପର୍ଯ୍ୟନ୍ତ ସେମାନେ ଏଭଳି ଭାବରେ ଦେଖିକି ଆସୁଛନ୍ତି। ଏଇଠି ଗୋଟେ କଥା ଆମେ କହିବୁ, ଯିଏ ବି ଏ ରିପୋର୍ଟକୁ ଦେଖୁଛନ୍ତି, ଯେଉଁ ବି ସରକାରୀ ଅଧିକାରୀ ହୁଅନ୍ତୁ କି ସରକାରୀ ବାବୁ ହୁଅନ୍ତୁ ବା କୌଣସି ବି ନେତା ମନ୍ତ୍ରୀ, ତାଙ୍କୁ ମାନଙ୍କୁ ଆମର ଗୋଟିଏ ପ୍ରଶ୍ନ ରହିବ କି ଆମେ ମେନ୍ ରୋଡ଼ କରୁଛେ, ଗାଁ ଭିତରକୁ ଯିବା ପାଇଁ ରାସ୍ତା କରୁଛେ, କିନ୍ତୁ ଗାଁର ଭିତରକୁ ଯେଉଁ ସାହିଗୁଡ଼ିକ ରହିଛି, ସାହିଗୁଡ଼ିକ ଯିବା ପାଇଁ ଅନ୍ତତଃ ଗୋଟେ ପିଚୁ ରାସ୍ତା ନହେଲେ ବି ଗୋଟେ ଯିବା ଆସିବା ପାଇଁ ସୁବିଧାକର ବାଟ ଟିକେ ନିହାତି ହେବା ଦରକାର। ଆହୁରି ଗାଁ ଭିତରକୁ ଯିବା, ଆଉ ଲୋକଙ୍କ ସହିତ ମିଶିବା, ଆଉ ଏଠି ଲୋକେ କେତେ ହଇରାଣ ହରକତରେ ଅଛନ୍ତି, ଆଉ ଏଠି ବିକାଶ କେତେ ଲୋକଙ୍କ ପାଖରେ ପହଞ୍ଚିଛି, ସବୁ ଜିନିଷକୁ ପରଖିବା। ଏ ଗାଁର ଚିତ୍ରକୁ ଦେଖିଲେ ଏବେ ବି ଲାଗୁନି ଏ ଗାଁଟି ସ୍ୱାଧୀନ ଭାରତର ଏକ ଗାଁର ଚିତ୍ର ପରି, ଭାବନାଠାରୁ ଯଥେଷ୍ଟ ଦୂରରେ ଏ ଗାଁର ରଙ୍ଗ। ଅବଗୁଣ୍ଠିତ ରାଜନୀତିକରଣର ମାୟାଜାଲରେ ସବୁ ପ୍ରତିଶ୍ରୁତି ଏଠି ପାଣିର ଗାର ପରି, ଅତୀତଟା ଏଠି ଦୂର ଦିଗ୍ବଳୟ ତଳେ ଥିବା ବୃକ୍ଷରାଜି ପରି ଦୃଶ୍ୟହୀନ। ବର୍ତ୍ତମାନଟି ଏଠି କଚ୍ଚା ରାସ୍ତାରେ ଗଡ଼ୁଥିବା ସାଇକେଲ ପରି ଖୁବ୍ ନଡ଼ବଡ଼, ନା ଅତୀତକୁ ଯୋଡ଼ିପାରିବ ନା ଭବିଷ୍ୟତ ଗଢ଼ିପାରିବ, ତଥାପି ଏଠି ବିତୁଛି ଜୀବନ। ଗାଁକୁ ପଶୁ ପଶୁ ଯେଉଁ ରହିଥିଲେ ଗାଁର ପୁରୁଷମାନେ ନିଜର ସମସ୍ୟା ଉପରେ ସମସ୍ୟା କହିଗଲେ, ଗାଁରେ କେତେ ନାହିଁ ନଥିବାର ଅସୁବିଧା ହେଉଛି। ପାଖାପାଖି ମେନ୍ ରୋଡ଼ରୁ ଯେଉଁ ଗାଁଟି ରହିଛି 1 କିଲୋମିଟର ଭିତରକୁ ରହିଛି, ଆମେ ପାଖାପାଖି 600-700 ମିଟର ଚାଲିସାରିଲେଣି, ଆଉ ମାତ୍ର 200-300 ମିଟର ଗଲେ ଆମେ ପୁରା ଗାଁରେ ପହଞ୍ଚିବା। ଇଏ ଦେଖୁଥିବେ କେମିତିଆ ରାସ୍ତା, ଏମିତିଆ ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା ହେଉଛି। ଦିଦି, ଗାଁକୁ ଯିବା ପାଇଁ କେତେ ମାନେ ଆଉ 200 ମିଟର ଖଣ୍ଡେ ହବ ତ? ହଁ, ମୁଁ ପାଖାପାଖି ଗୋଟେ ମାନେ ଚାଲିଲିଣି 600-700 ମିଟର ଚାଲିଲିଣି। ଆମେ ସବୁଦିନ ଚାଲୁଛୁ, ସବୁଦିନ ଚାଲୁଛୁ, ଛୁଆ ବି ଚାଲିକି ଯାଇପାରୁନାହାନ୍ତି, ସାଇକେଲ ଆଉ ଅଧବେଳ ଖଣ୍ଡିଆ ଘବରା ହେଇଛନ୍ତି, ଏଇ ଛୁଆ ଆସିଛି ଦେଖ, ଗାଡ଼ି ବି ନେଇକି ଆମ ଘରେ ରଖୁଛୁ, ଏ ଗାଡ଼ି ଅଧବେଳ ଖାଲି ଖାଲି ରହିକି ପମ୍ପଚର, ଚାଲ ଦେଖିକି ଆସିବ ଆମ ଘର ପାଖକୁ, ଚାଲ ଦେଖିକି ଆସିବ। ଡଙ୍ଗାରେ ଏଠି ଆମେ 34 ମାସ ହେଲା ବେଳକୁ କାରବାର ରହୁଛୁ, ଡଙ୍ଗାରେ ଡଙ୍ଗା ଆସୁଛି, ଆମେ ଯାଇପାରୁନୁ, ଯାତାୟାତର ସୁବିଧା ନାହିଁ, ରିଲିଫ ବାଲା ତାଙ୍କର ବି ଦେଖା ନାହିଁ, ପାଣି ବି ମୁଣ୍ଡା ଆମେ ପାଉନୁ, ଚାଲନ୍ତୁ ଆମ ଘର ପାଖକୁ ଚାଲନ୍ତୁ ଦେଖିବେ। ବାତ୍ୟାରେ ବାତ୍ୟା ସମୟରେ କ'ଣ ହୁଏ କେମିତି? ବାତ୍ୟା ସମୟରେ ଯାହାର କୁଠା ଘର ତା ଘରକୁ ଯାଇକି ଟିକେ ଆଶ୍ରୟ ନେବା କଥା, ଆଉ ପାଣି ତ ବଢି ପାଣି, ଆଉ ଘର ତ ଯିବା ଆସିବା ନାହିଁ, ଆଉ କେହି ତ ଆମର ଏଠି ସରପଞ୍ଚ ୱାର୍ଡ ମେମ୍ବର ଭଲ ମନ୍ଦ କେହି ତ ଯିବାର ନାହିଁ, କି ପାଣି ମୁଣ୍ଡ ଦେବାର ନାହିଁ, କି ଚୁଡ଼ା ମୁଠେ କି ଗୁଡ଼ ଟିକେ ବି ଦେବାର ନାହିଁ, କି ରାସ୍ତା
ଘାଟରେ ସୁବିଧା ନାହିଁ। ଡେଲିଭରି ସମୟ ହେଲେ ଆଠ ଦିନ ଆଗରୁ କେଉଁଠି ଯାଇକି ଛାଣିକି ହଉ ନ ହଉ ଆଠ ଦିନ ଆଗରୁ ଯାଇକି କାହା ଘରେ ଆଶ୍ରୟ ନେଉଛୁ, ଆଉ କ'ଣ କରିବୁ ସିନା? ଏଇ ଯେଉଁ ସାଙ୍ଗିବାର କରିକି ଏଇ ଯେଉଁ ସମୟର ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ହଇରାଣ ହେଇକି ଯାଉଛୁ, ଯେଉଁ ଛୁଆପିଲା ଆମର ଏଇ ଯେଉଁ ନାଳ ଜୁର ଅଛି ଛୁଆପିଲା ଆମର ଯାଉଛନ୍ତି, ଆମେ ଡରୁଛୁ, ଅଧେ ବି ପାଠ ପଢ଼ି ପାରୁନାହାନ୍ତି। ଚାଲନ୍ତୁ ପ୍ରାୟ ପଚାରିବେ କେଉଁ ଛୁଆଟା ଏଠି ବିଲରେ ପଢ଼ିଛି, ଯିଏ ଯେମିତି ଯେଉଁ ରାସନ ପାଇଁ ଯିବେ ଡଙ୍ଗାରେ ଯିବେ, ଡଙ୍ଗାରେ ଆଣିକି ଯେଉଁ ଯାହା ସ୍ତ୍ରୀ ପିଲା ଛୁଆ ଖାଇବେ, ଆଉ ନହେଲେ କିଛି ନାହିଁ। ବହୁତ ହଇରାଣ ହେଉଥିବେ, ବହୁତ କଷ୍ଟ ଭୋଗା ହେଉଛି। ବାର ବର୍ଷ ହେଲା ଛାତରେ ଆମେ ରହୁଛୁ, ଘରେ ବି ପାଣି ପଶି ଯାଉଛି ବେଳେବେଳେ। ତା ପାଇଁ ମାନେ ସରକାରୀ ସ୍ତରରେ କିଛି ସୁବିଧା କି ବ୍ୟବସ୍ଥା କି ସରକାରୀ ବାବୁ କେବେ ମାନେ ଆସୁଛନ୍ତି? ବାବୁ ମାନେ ଯୋଉ ମାନେ ଅଧିକାରୀ ରହିଛନ୍ତି କେବେ କେହି ଆସିନାହାନ୍ତି? ଏଠିକାର ବିଧାୟକ କେବେ ଆସିଛନ୍ତି ଜାଗାକୁ? ଠିକ ଅଛି, ଆପଣ ମାନେ ବାଛିକି ନେତା କରୁଛନ୍ତି ମନ୍ତ୍ରୀ କରୁଛନ୍ତି, ତାଙ୍କ ପାଖକୁ ଆପଣ ମାନେ ଯାଉନାହାନ୍ତି? ଚିହ୍ନିବେନି, ସେ ଚିହ୍ନି ପାରିବେନି, ସେ ଇଲେକ୍ସନ ଟାଇମରେ ସବୁ ଚିହ୍ନିବେ, ଏଇ ସାଥେ ଚିହ୍ନି ପାରିବେନି। ମାଉସୀ ତମକୁ କେତେ ବର୍ଷ ହେଲାଣି ଗାଁରେ? ସିଏ ବୁଢ଼ୀ ହେଲାଣି, କେତେ ବର୍ଷ, 30 ବର୍ଷ ଖଣ୍ଡେ ହେଲାଣି ଆସିକି ଗାଁରେ ରହୁଛ ନାଇଁ? ଏ ଗାଁରେ ସବୁବେଳେ ଏମିତିଆ ରାସ୍ତାକୁ ନେଇକି ହଇରାଣ ନା କ'ଣ? ଏ ରାସ୍ତାଟା ନେଇ ହଇରାଣ ହେଲା, କ'ଣ କେମିତି କରୁଛ? କ'ଣ କେମିତି କରିବି, ସେ କାଦୁଅରେ ପଶି ପଶି ଗାଁଛୁ, ଆଉ କ'ଣ କରିମୁ? ଆଉ ଏ ଗାଁରେ ତ ଝିଅ ଦେଉନଥିବେ ଏମିତି କାଦୁଅ ରାସ୍ତା ଦେଖି? ମୁଁ ଯେତେବେଳେ ବାହା ହେଇକି ଆସିଲି ଜିନିଷପତ୍ର ସବୁ ଟ୍ରାକ୍ଟର ବୁହା ହେଲା, ଯେତେବେଳେ ଟ୍ରାକ୍ଟର ବୁହା ହେଲା ମୋ ଝିଆରୀ ଯାଇକି ଆମ ଘରେ କାନ୍ଦିଲା, କହିଲା ଅଜା ସେଠି ଝିଅ ଦେଲେ ତିନି ଥର ନଈକି କ'ଣ ପାଇଁ ତେଲନି, କାହିଁକି ସେଠି ଝିଅ ଦେଇଛ? ସେ ରାସ୍ତା ନାହିଁ, ଏତିକି ଏତିକି କାଦୁଅରେ ଆମେ ଯାଉଛୁ, ତାକୁ ସିଏ ବି କେତେଜଣଙ୍କୁ ଟ୍ରାକ୍ଟର ବି ଆଣିଛନ୍ତି, ସତ କଥା ମୁଁ ଏଇ କହୁଛି, ଏମାନେ ବି ସବୁ ଅଛନ୍ତି ପଚାର। ଇଏ ତ ଗଲା ଗୋଟେ ମାନେ କ'ଣ କହିଲେ, ମାନେ କଥାଟା ଶୁଣିଲେ ମାନେ ଯେତିକି ଦୁଃଖ ବି ଲାଗୁଛି ମୁଁ ହସି ବି ପକଉଛି କି ଟ୍ରାକ୍ଟରରେ ଜିନିଷ ଆସିଲା, ପୁଣି ଝିଅ ଘର ଲୋକ କହୁଛନ୍ତି କାହିଁକି ବାହା ସେଠି ଦେଲ, ପାଣିରେ ବୁଡ଼ିଗଲ, ମାରିଦେଲ ନାଇଁ କାହିଁକି, କାହିଁକି ସେଠି ଦଉଥିଲ? ଏ ରାସ୍ତା ତ ନାହିଁ, କିଛି ଏଠି ସୁବିଧା ନାହିଁ। ଇଏ ତ ଗଲା ମାନେ ଆପଣ କହିଲେ ରାସ୍ତା କଥା, ଯେଉଁଥିପାଇଁ ଏତେ ହଇରାଣ ହେବାକୁ ପଡୁଛି, ଏ ବର୍ଷା ମାସରେ ଡଙ୍ଗାରେ ବି ଯିବା ଆସିବା କରୁଛନ୍ତି, ସବୁଠାରୁ ବଡ଼ ହେଲା ଶିକ୍ଷା ପିଲାମାନଙ୍କର, ସବୁ ସିଷ୍ଟମ ନାହିଁ ଏଠି, ଶିକ୍ଷା ନାହିଁ କାହିଁକି? ଶିକ୍ଷା ତ ଅଙ୍ଗନବାଡ଼ି ଘର ତ ଦେଖୁଛନ୍ତି ସେଣ୍ଡ ସୁଇଚି, ଆଉ ସ୍କୁଲ ସାର ଆସିଲେ ଘଣ୍ଟେ ଘଣ୍ଟେ ପଢ଼େଇ ଦେଇକି ପଳେଇଲେ। ଇଏ ଦେଖୁଥିଲେ ଗାଁର ଚିତ୍ର, ମାଉସୀ କହୁଥିଲେ କି ପାଖାପାଖି 30 ବର୍ଷ ହେଲା ସେ ଗାଁରେ ଅଛନ୍ତି, ଭାଉଜ ପାଖାପାଖି 12 ବର୍ଷ ହେଲା ଏ ଗାଁକୁ ବାହା ହେଇକି ଆସିଛନ୍ତି, ଯେତେବେଳେ ସେ ବାହା ହେଇକି ଆସିଥିଲେ ବି ଏମିତିଆ ସ୍ଥିତି ଥିଲା, ୟାରି ଭିତରେ 12 ବର୍ଷ ବିତି ଯାଇଛି, ମାନେ 12 ବର୍ଷ ଗୋଟେ କି 2 ବର୍ଷ କଥା ନୁହେଁ, ଗୋଟେ ଲମ୍ବା ବର୍ଷ ବିତି ଯାଇଛି ୟାରି ଭିତରେ, କିନ୍ତୁ ଏ ଲମ୍ବା ବର୍ଷ ବିତିଗଲା ଭିତରେ ବି ସେଇ ସମାନ ରାସ୍ତା, କାଦୁଅ ପଙ୍କ ଭିତରେ ଯିବା ଆସିବା, ଆଉ ବର୍ଷା ମାସରେ ଗାଁ ଭିତରେ ଡଙ୍ଗା ପଡ଼ିବା। ଆମେ ନଦୀରେ ଡଙ୍ଗା ପଡ଼ିବା କଥା କହିଥାଉ, କିନ୍ତୁ ଏଠି ସମତଳ ଜାଗା, ଯେଉଁ ଜାଗାରେ ରାସ୍ତା ନାହିଁ ଘାଟ ନାହିଁ ସେଇ ଜାଗାରେ ବି ଏଠି ଡଙ୍ଗା ପଡ଼ୁଛି, ତ ଏଇଠୁ ଅନୁମାନ ଲଗାଇ ପାରୁଥିବେ ଯେତେବେଳେ ସେ ତାଙ୍କ ମନ କଥା କହୁଥିଲେ ମନ ଭିତରେ କେତେ ଆକ୍ରୋଶ ଥିଲା, ଆପଣ ନିଜେ ଦେଖିପାରୁଥିବେ ଯେଉଁ କଷ୍ଟଟା ଥିଲା ସେ କଷ୍ଟଗୁଡ଼ିକ ଧୀରେ ଧୀରେ ବାହାରୁଛି। ଆମେ ଆହୁରି ଗାଁ ଭିତରକୁ ଯିବା, ଲୋକଙ୍କ ସହିତ ମିଶିବା, କେମିତି କ'ଣ ସ୍ଥିତି ସବୁ ଜିନିଷକୁ ପରଖିବା। ଆମେ ଅନ୍ୟ ଯେଉଁ ବି ଗାଁ ଯାଇଛେ ସେଠି ମାଇଲ ମାଇଲ ବାଟ ଚାଲିବାକୁ ପଡ଼ିକି ପାଦ ଥକି ଯାଉଥିଲା, କିନ୍ତୁ ଏଇ ଗାଁରେ କମ୍ ରାସ୍ତା ଚାଲିବାକୁ ପଡ଼ୁଛି କିନ୍ତୁ ପାଦ ଥକି ଯାଉଛି, କାହିଁକି ନା ଆବଡ଼ା ଖାବଡ଼ା ରାସ୍ତା ଏବଂ ରାସ୍ତା ଉପରେ ଏଡ଼େ ଏଡ଼େ ପଥର ବାହାରିଛି, ସେଥିରେ ପାଦ ପକାଇ ଚାଲିବା ସମ୍ଭବପର ହୋଇପାରୁନି, ଆଉ ବଳ ସରିଯାଉଛି। ଏବେ ପାଦକୁ ଟିକେ ଟିକେ ବିରାମ ଦେବା, ପାଦକୁ ଟିକେ ଶାନ୍ତି ଦେବା, ଟିକେ ବସିବା, ପ୍ରବଳ ଖରା ଗରମ। ଏମିତିଆ ଘରେ ବି ଲୋକ ରହୁଛନ୍ତି, ଦେଖନ୍ତୁ ଇଏ ହେଉଛି ଘର, ଏମିତିଆ ଘରେ ବି ଲୋକ ରହୁଛନ୍ତି, ଜଣେ ମୁଣ୍ଡ ଗୁଞ୍ଜିବା ତ ଦୂରର କଥା, ଭିତରକୁ ପ୍ରବେଶ ବି କରିହେବନି। ମାଉସୀ ତମ ଗାଁକୁ ଆସିଥିଲୁ, ଟିକେ ବୁଲୁଥିଲୁ, ଗାଁର ହାଲଚାଲ ଦେଖୁଥିଲୁ, ଏମିତିଆ ଘରେ ବି ଲୋକ ରହୁଛନ୍ତି ଦେଖନ୍ତୁ, ଯେଉଁଠି ମୁଣ୍ଡ ଗୁଞ୍ଜିବା ବି ସମ୍ଭବପର ନୁହେଁ, ଆମେ ଯେଉଁ ମୁଣ୍ଡ ଉପରେ ଛାତ କଥା କହିଥାଉ, ଏଭଳିଆ ଛାତ, ଏଭଳିଆ ଘର, ଏଇ ଘରେ ନା ପବନ ପଶୁଛି,
ନା ସୂର୍ଯ୍ୟ କିରଣ ପଶୁଛି, କିନ୍ତୁ ଏଇଠି ଲୋକ ଜୀବନ ବିତାଉଛନ୍ତି। ଏଇଠୁ ଅନୁମାନ ଲଗାନ୍ତୁ ଆମ ପକ୍କା ଘର କେତେ ସରକାର ଦେଉଛନ୍ତି। ମାନେ ଭିତରକୁ ଯିବା ପାଇଁ ଇଏ ସମ୍ଭବପର ନୁହେଁ, ତଥାପି ଆମେ ଚେଷ୍ଟା କରିବା ଭିତରକୁ ଯିବା ପାଇଁ। ମାଉସୀ ଏମିତି ଘରେ ରହୁଛ କ'ଣ କରିବି? ହଁ କୌଣସି ନାହିଁ, ମୋର ପୁଅ ପତି ନାହିଁ, ଖାଲି ମାଇକିନା ଝିଅଟି ଗୋଟେ। ଆଚ୍ଛା ଏକା ରହୁଛ? ନାଇଁ ମଉସା ଯାଇଛନ୍ତି କାମ କରିବାକୁ। ମଉସା କାମ କରିବାକୁ ଯାଇଛନ୍ତି? ମାଉସୀ ଏ ଯେଉଁ ଘର, ଏଇ ଘରେ ରହୁଛ ନା ଖାଲି ରୋଷେଇ କରୁ? ରହୁଛୁ ରହୁଛୁ ଶୋଉଛୁ। ଆମର ପ୍ରସିଦ୍ଧି ହେଲେ ବାବା ଆଖଣ୍ଡଳମଣି, ମୁଁ ବାବା ଆଖଣ୍ଡଳମଣିକି ଡାକିକି ଦିନ କାଟେ। ଯେତେ ବଡ଼ ପାଣି ଆସିଲା ଏ ଘରେ ପାଣି ଭର୍ତ୍ତି ହେଇଗଲା, ଖାଲି କରେଣ୍ଟ ବୋର୍ଡ଼ ପାଇଁ ଭୟ। ସବୁବେଳେ ମୁଁ କହିବି ପ୍ରଭୁ ମୁଁ ମୂଲ ନଗା ପଇସାର ପଛେ ଆପଣଙ୍କୁ ମହୁ ଦେବି, କିନ୍ତୁ ମୋତେ ଇଏ ବିପଦରୁ ଉଦ୍ଧାର କରିବ, କାହିଁକିନା ପାଣି କି କରେଣ୍ଟ ଅସୁବିଧା ହେବ। ବିପଦରୁ ସିନା ଠାକୁର ଆମେ ପୂଜା କରୁଛୁ, ବିଶ୍ୱାସ ଅଛି, କିନ୍ତୁ ଆମକୁ ସହାୟତା ଠାକୁର ତ ଉଦ୍ଧାର କରିବେ, କିନ୍ତୁ ସହାୟତା ତ ସରକାର ଦେବେ। ସହାୟତା ସରକାର ଦେବେ ଯଦି ବା କୌଣସି ବଳ ମୋର ନାହିଁ, ପାଖକୁ ପୁଅପତି ନାହିଁ, ହଁ ଧାଇଁ ବୁଲିକି ବ୍ଲକ ପଞ୍ଚାୟତ ଭଲ ମନ୍ଦ କେଉଁଠି ପତା ଲଗେଇକି ଯୋଗାଯୋଗ ରଖନ୍ତି, ସେସବୁ କିଛି ସୁବିଧା ହେଇପାରୁନି ନା। ନା ଆମେ ଅନେକ ଲୋକଙ୍କ ଘର ଦେଖିଛେ, କେଉଁଠି କେଉଁ ଘରେ ସୂର୍ଯ୍ୟ କିରଣ ଆସୁଥିବ ବା ଆଉ କେଉଁ ଘରେ ଭଲସେ ଲୋକେ ରହିପାରୁନଥିବେ, ଚାଳ ଛପର ଦବି ଯାଉଥିବ, କିନ୍ତୁ ଇଏ ଏମିତିକା ଏକ ଘର କି ଯେଉଁ ଘରେ ମାନେ ପ୍ରବେଶ କରିବା ପାଇଁ ହେଲେ ଆପଣଙ୍କୁ ମାଟି ଭିତରେ ପୁରା ବସିକି ଆସିବାକୁ ପଡ଼ିବ। ଇଏ ଯେଉଁ ଚିତ୍ର ଦେଖୁଛନ୍ତି ଏଇଠି ସମ୍ପୂର୍ଣ୍ଣ ଭାବରେ ମାନେ ଏଠି ଶୋଇବା ବସିବା ଖାଇବା ସବୁ ଏଇ ଘରେ, ସବୁ ଏଇ ଘରେ ତିନି ଜଣ ବ୍ୟକ୍ତି ମାନେ ଏଇ ଗୋଟିଏ ଘରେ ରହୁଛନ୍ତି। ଆମେ ଗୋଟେ ପଟେ କହୁଛୁ ପକ୍କା ଘର ଦେବା, ସରକାର କହୁଛନ୍ତି ଆମେ ପକ୍କା ଘର ଯୋଗାଇ ଦେଉଛୁ, ସମସ୍ତଙ୍କ ମୁଣ୍ଡରେ ଛାତ ଦେଉଛୁ, କିନ୍ତୁ ପ୍ରକୃତ ଛାତ ଯେଉଁମାନଙ୍କୁ ମିଳିବା କଥା ହୁଏତ ସେମାନଙ୍କୁ ମିଳିପାରୁନାହିଁ, ନହେଲେ ଏମିତିକା ଚିତ୍ର ଆମକୁ ଆଜି ଦେଖିବାକୁ ପଡ଼ିନଥାନ୍ତା। ମାଉସୀ ଆଜି ପର୍ଯ୍ୟନ୍ତ ତମେ ଏଭଳିଆ ଅବସ୍ଥାରେ ଯେଉଁ ରହିଛ, ଏଥିପାଇଁ ମନରେ କଷ୍ଟ ହୁଏନି? ବେଳେବେଳେ ରାଗ ଲାଗେନି, ଚିଡ଼ା ଲାଗେନି? ରାଗ ବୋଲି କି ଜିନିଷ ମା, ମୁଁ ଠାକୁରଙ୍କ କଥା କହିକି କହିବି, ବେଳେ ଯଦି ମନ ଚିଡ଼ିଲା ହେ ମୁଁ ୟାଙ୍କୁ ଭୋଟ ଫୋଟ ଦେବି ନାହିଁ, ଗଭର୍ଣ୍ଣମେଣ୍ଟରୁ ବୋଧେ ଠିକ୍ ଆସୁଥିବ, ଏମାନେ ବାଟ ମାରଣା କରୁଛନ୍ତି, ଆଉ ତେଲିଆ ମୁଣ୍ଡର ପେଲେ ନୁଖୁରା ମୁଣ୍ଡର ପେଲେ, ଯିଏ ଟାଣ ପାରିବା ପଡ଼ିଲା ସିଏ ଟାଣଟୁଣିକି ଆଣିକି ତାଙ୍କର ନେଇଗଲେ, ଆଉ ଆମେ ତ ଗରିବ ମୁଣ୍ଡ, ଆଉ ଆମର ସେ ବଳ ନାହିଁ, ଆମେ କେଉଁଠି ଠିଆ ହେଇକି କଥା ବି କହିପାରିବୁ ନାହିଁ, କହିଲେ ବି ଆମ କଥା ଶୁଣିବ କିଏ? ତେଣୁକରି ମନକୁ ମାରିକି ରହିଯାଉ, ସେ ଠାକୁରଙ୍କ ଉପରେ ଭରସା ଦେଇକି ବାଟ ଚାଲୁ। ଦେଖନ୍ତୁ ଏଠି ଠାକୁରଙ୍କ ଉପରେ ଭରସା ଦେଇକି ଅଛନ୍ତି, ଆଶା ଭରସା ବିଶ୍ୱାସ ସବୁ ସେଇ ଠାକୁର, କିନ୍ତୁ ପ୍ରକୃତରେ ଯିଏ ସହାୟତା କରିବା କଥା, ଯାହାକୁ ନେତା ମନ୍ତ୍ରୀ କରି ବାଛୁଛନ୍ତି ଏମାନେ, ସେମାନଙ୍କର ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ସେଇ ବାତ୍ୟା ସମୟ ଗଲା, ବନ୍ୟା ସମୟ ଗଲା, ସେଇ ସମୟରେ ସହାୟତା ଦେଉଛନ୍ତି। ମାନେ ମୁଁ ୟାରି ଭିତରେ ଅନେକ ଗାଁ ଯାଇସାରିଥିବି, ଅନେକ ଜିଲ୍ଲା ଯାଇଥିବି, ଆଉ ଅନେକ ଲୋକଙ୍କୁ ଭେଟିଥିବି, କିନ୍ତୁ ଏ ଚିତ୍ର ଦେଖିଲା ପରେ ଲାଗୁଛି କି ଏମିତିଆ ସ୍ଥିତିରେ ବି ଲୋକ ରୁହନ୍ତି ଯେଉଁଠି ଘର ଭିତରକୁ ପ୍ରବେଶ କରିବା ପାଇଁ ହେଲେ ମାଟି ଭିତରେ ପୁରା ମାଟି ସହିତ ବସିକି ଆସିବାକୁ ହେଉଛି, ଏବଂ ମାଟି ସହିତ ବସିକି ଆସିବାକୁ ହେଉଛି, ଏବଂ ଘରେ ଯେତେବେଳେ ଯଦି ଘରେ ବି ଯଦି ଚଳପ୍ରଚଳ କରିବାର ଅଛି ବସିକି, ବା ଯେଉଁ କୁହନ୍ତି ମାନେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ୁଛି, ଏମିତିଆ ସ୍ଥିତିରେ ବି ଆଜି ଆମର ଏଠି ଲୋକ ରହୁଛନ୍ତି, କିନ୍ତୁ ଗୋଟିଏ ପଟେ ସରକାର ଏ ଯେଉଁ ଯଦି କହିବା ମିଛ ପ୍ରହସନ କହିଲେ କିଛି ଭୁଲ ହେବ ନାହିଁ, ସରକାର କହୁଛନ୍ତି ଆମେ ସବୁ ସୁବିଧା ଯୋଗାଇ ଦେବୁ। ଇଏ ଦେଖନ୍ତୁ ଇଏ ହେଉଛି ସେଇ ଘର, ମୁଁ ବାରମ୍ବାର ଏଇ ଘର ଏଇ ଘର ଏଇଥିପାଇଁ କହୁଛି, ଏ ଘର ଦେଖିଲା ପରେ ମୋ ମନ ବିଚଳିତ ହୋଇ ଉଠିଛି। ଗାଁର ଉଚ୍ଚ ଡିହ ଦେଖିଲେ ବୁଝା ପଡ଼ିଯାଉଛି ବର୍ଷା ଚାରି ମାସ ଏଠି ନଈ ପାଣି ଲହଡ଼ା ଭାଙ୍ଗି, ସୁଖ ଦୁଃଖର ଲୁଚକାଳି ଖେଳ ଭିତରେ ଏଠି ସୁଖ ସମୟ ଲୁଚି ଯାଇଥାଏ, ଆଉ ଦୁଃଖ ବୁଲି ବୁଲି ସୁଖକୁ ଖୋଜେ। ଦରଭଙ୍ଗା ଚାଳିଆ ତଳେ ଆଶା ସବୁ ଅଳସ ଭାଙ୍ଗୁଥାଏ, କେବେ ଦୁଆର କାନ୍ଧକୁ ଡେରି ହୋଇ ଛିଡ଼ା ହୋଇଥିବା ପୁଅଟେ ପରି ତ, ଆଉ କେବେ ଗାଈ ଗୋଠରେ ଡେଇଁ ଡେଇଁ ଧାଉଁଥିବା କଅଳ ବାଛୁରୀଟେ ପରି। ଜୀବିକା ପାଇଁ ଜୀବନର ବୋଝ ଏଠି ଖୁବ୍ ଭାରି। ଗାଈ ଗୋଠକୁ ଯାଉଥିବା କିଶୋରଟିଏର ହାତରେ ବରଡ଼ାର ଛତା ସାଙ୍ଗକୁ କାନରେ ମୋବାଇଲ, ଏ ଚିତ୍ର କହୁଛି ଏଠି ମଣିଷ ଯେତିକି ଜୀବନକୁ ବୁଝୁଛି।
ତାଠାରୁ ଅଧିକ ଜୁଝୁଛି। ମାଟି ରିଷ୍ଟ ଖଣ୍ଡନ ପାଇଁ ଅସ୍ୱସ୍ଥ ଗଛରେ ଫୁଲ ଚଢ଼ାଇ ମୁଣ୍ଡିଆ ମାରୁଛି ଆଉ କହୁଛି କେବେ ବଦଳିବ ଏ ଗାଁର ଭାଗ୍ୟ। ଆଉ ଠିକ୍ ସେହିଭଳି ବନ୍ଧ କଡ଼ରେ ବସି ମଉସା ଜଣକ ବି ନିଜକୁ ସମୀକ୍ଷା କରୁଛି ଆଉ କହୁଛି ସରକାରଙ୍କ ପ୍ରତିଶ୍ରୁତି ଏ ଗାଁ ପାଇଁ ଏକଦମ ଫିକା। ଠିକ୍ ଅଙ୍ଗନବାଡ଼ି କେନ୍ଦ୍ରର କାନ୍ଥରେ ଶୋଭା ପାଉଥିବା ଇନ୍ଦ୍ରଧନୁର ଏ ଫିକା ରଙ୍ଗ ପରି। ଗାଁର ଅନେକ ଚିତ୍ର ଆମେ ଦେଖିଲେ, ଯେତେବେଳେ ଗାଁ ଭିତରକୁ ପ୍ରବେଶ କରୁଥିଲେ ସେତେବେଳେ ଅନେକ ଲୋକ ଥିଲେ, ନିଜ ନିଜର କଥା କହୁଥିଲେ, କେତେ ଅସୁବିଧା ହେବାକୁ ପଡ଼ୁଛି। ଶିକ୍ଷା ବ୍ୟବସ୍ଥା ଯଦି କହିବା ଗାଁ ଭିତରେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ଛୋଟ ଛୋଟ ଛୁଆମାନେ ଅଙ୍ଗନବାଡ଼ି ସ୍କୁଲ ଯାଇପାରୁନାହାନ୍ତି। ଆଉ ଗୋଟେ ଘରର ତ ଚିତ୍ର ଆପଣ ଦେଖିଲେ କେମିତି ଜୀବନ କାଟୁଛନ୍ତି। ଆମ ସହିତ କିଛି ଗାଁର ଲୋକ ଅଛନ୍ତି ଯେଉଁମାନେ ନୀତି କାମ କରିବାକୁ ଯାଆନ୍ତି, ବିଲବାଡ଼ିରେ କାମ କରନ୍ତି ଏବଂ ଦିନବେଳା ଘରେ ରହନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଏ ଯେଉଁ ଗାଁର ରାସ୍ତାଘାଟ ସବୁ ଯେଉଁ ଇଏ ହେଇକି ଏମିତି ହେଇକି ଅଛି, ୟା ପାଇଁ ତମେ କେବେ ଯେଉଁ ସରକାରୀ ଅଫିସର ବାବୁ ଅଧିକାରୀଙ୍କୁ କହିଛ? ଆଉ କହିଲେ କି ଶୁଣ, ଗାଁର ପୁରୁଷମାନେ ଖାସ କରି କ'ଣ ମାନେ କ'ଣ କାମ ଏଠି କରନ୍ତି, ମାନେ ରୋଜଗାରର ବାଟ କ'ଣ? ଖାଲି ରୋଜଗାର ଚାଷ ଚାଷ କ'ଣ କ'ଣ ଚାଷ ହୁଏ? ଖାଲି ଧାନ ଚାଷ, ଧାନ ଚାଷ ଆଉ କିଛି ଚାଷ କାହିଁକି କାହିଁକି ପାଣି ଲୁଣା ପରା ଲୁଣା ପାଣି ଲୁଣା ପାଣି ସକାଶେ କିଛି ହେଇପାରୁ। ଏ ବର୍ତ୍ତମାନ ଏଇ ପାଣି ଲୁଣା ଲୁଣା ପାଣି ସକାଶେ କିଛି ହେଇପାରୁନି। ଧାନ ଟାଇଚିନ୍ ଫାଇଚିନ୍ ଭଲ ମନ୍ଦ ଇଏ ବି ହେଉଥିଲା ଆଗରୁ, ଏବେ ବି ଆଉ ହେଉନି। ଆଗରୁ କ'ଣ କ'ଣ ଚାଷ ହେଉଥିଲା? ଆଗରୁ ଟାଇଚିନ୍ କରୁଥିଲେ, ଯେଉଁ ଖରାଦିନେ ଚାଷ ଫସଲ ଶାରଦ କାଟିକି ଫେର ଟାଇଚିନ୍ କରନ୍ତୁ ସେମାନେ, ସେ ଲୁଣା ସକାଶେ ସେ ସବୁ ମରିଗଲା, ଧାନ ଲୋକସାନ ହେଇଗଲା, ବହୁତ ଜ୍ୱର ହେଇଗଲେ, ଲୋକ ଆଉ କରିପାରିଲେନି। ଆଜି 20 ବର୍ଷ ହେଲା ଛାଡ଼ିଦେଲେ ଟାଇଚିନ୍ ଫାଇଚିନ୍, ଖାଲି ଶାରଦ ଚାଷ ଯାହା ହେଉଛି, ଆଉ ତ ଅନ୍ୟ ଚାଷ କିଛି ନାହିଁ, ଗହମ ଫହମ ଭଲ ମନ୍ଦ ଏସବୁ କିଛି ନାହିଁ। ମାନେ ଦେଖ ମୋ ସହ ଧାନ ଚାଷ ଯେଉଁ କଥା କହୁଛ, କ'ଣ ବର୍ଷକୁ ତ 12 ମାସ ହେଉନଥିବ? ନା, ଗୋଟିଏ ଫସଲ, ଗୋଟିଏ ଫସଲ, ତ ବାକି ଟାଇମ୍ଟା କ'ଣ କର? ବାକି ଟାଇମ୍ କିଛି ନାହିଁ, ଖାଲି ବସିବା କଥା, କିଛି ରୋଜଗାର, କିଛି ରୋଜଗାର ମିଳୁନି। ପିଲାମାନେ ବାହାରକୁ ଯାଇକି 2 ପଇସା ରୋଜଗାର କରି ପଠାନ୍ତି। ବାହାରକୁ ମାନେ ଏଇ ତାମିଲନାଡ଼ୁ, ମହାରାଷ୍ଟ୍ର, ଭଲ ମନ୍ଦ ଏମିତି ସବୁ, କିଏ ବମ୍ବେ, କିଏ ଭୁବନେଶ୍ୱର, ଏମିତି ସବୁ ଯାଉଛନ୍ତି। କ'ଣ କ'ଣ କାମ କରନ୍ତି ତାମିଲନାଡ଼ୁ, ବମ୍ବେ, ସୁତାକଳ ମୁତାକଳ ଏଇ ସବୁ କାମ ସବୁ, କମ୍ପାନୀ କାମ ସବୁ କରୁଛନ୍ତି। ପୁଅମାନଙ୍କୁ ଏତେ ବାଟରେ ଛାଡ଼ି ଦେଇଛ, ଦାଦନ ଖଟିବାକୁ ଯାଇଛନ୍ତି, ମାନେ ସେମାନେ ଇଚ୍ଛା ହୁଏନି ପୁଅ ପାଖରେ ରହୁ, ଏଇ ବୟସରେ ଆମ ପାଖରେ ରହୁ, ଆମ ପାଖରେ ଇଏ ହଉ? କ'ଣ କରିବା, ଆମର ତା କିଛି ଉପାୟ ନାହିଁ। ଏ ଧାନ ଦୁଇଟା ଯେ ହେଲା, ତ ଚାଷ ହେଲା, ଯଦି ବଡ଼ି ପାଣି ହେଲା, ବନ୍ୟା ହେଲା, ତାହେଲେ ଗଲା ସବୁ ମୂଳ ହଜିଲା। ଆଉ ଖାଲି ସେଇ ବସିବା କଥା, ଆଉ ପିଲାଟି ରହି କ'ଣ କରିବି? କେତେ ରୋଜଗାର ସେଠି ହୁଏ? ମାନେ ସେଠି ରୋଜଗାର କ'ଣ, ଖାଇ ପିଇକି ମାସକୁ 7-8 ହଜାର ଟଙ୍କା ଦିଅନ୍ତି। ଏଇ ଗାଁରେ ମାନେ କିଏ ସବୁଠୁ ଅଧିକ ପାଠ କିଏ ପଢ଼ିଛି? ଅଭାବ ଅନାଟନ ଆମ ଏଠି ଲାଗି ରହିଛି, ବନ୍ୟା ହେଲା ଆମ ଲୋକ ଖାଇବାକୁ ଲୋକ ପାଉନାହାନ୍ତି, ଛଡା ଆଉ ଅନ୍ୟ ତଳକୁ ଗଡି ଯାଇପାରିବୁନି, ଏଇ ଡିଅ ଉପରେ ବସି ରହିବି, ବନ୍ୟା ଛାଡ଼ିନେ ଯାଇ ତଳକୁ ଯିବୁ। ରାସ୍ତା ସୁବିଧା ନାହିଁ, ଏଇ ରାସ୍ତାରେ ସବୁ ପେଟେ ପେଟେ ସାଥିରେ ସେତେ ପାଣି ହେଇଯିବ ବନ୍ୟା ହେଲେ, ପିଲାମାନେ ପଢ଼ିପାରିବେ ଆଉ କ'ଣ କରିବୁ? ଆଉ ପିଲା କିଏ ଯାଇପାରିବେ ଗଡ଼ିକି ପଢ଼ିବାକୁ? ପିଲାମାନେ ବାହାରକୁ ନଗଲେ ଆମେ ଖାଇବାକୁ ପାଇବୁନୁ ଏଠି? ନାଇଁ ମାନେ ଯେଉଁ କହିଲ ପିଲାମାନେ ଯଦି ବାହାରକୁ ନଗଲେ ଖାଇବାକୁ ପାଇବୁନୁ, ମାନେ ପିଲା ଯଦି ବାହାରକୁ ଯିବେ, ଆମେ ଆମେ କହୁ କି ଆମ ପୁଅ ଝିଅ ଆମ ପାଖରେ ରୁହନ୍ତୁ, ଆମ ଜାଗାରେ ଚାକିରି କରନ୍ତୁ, ଆମ ଜାଗାରେ କାମ କରନ୍ତୁ, ଆମ ଅଛି ସୁବିଧା? ହଁ, କୌଣସି ସୁବିଧା ଅଛି, କଳକାରଖାନା ଭଲ ମନ୍ଦ ଏସବୁ କିଛି ଅଛି? ବାହାରକୁ ନଗଲେ କ'ଣ କରିବେ, ଉପାୟ କ'ଣ? ଏଇଠି ଗୋଟେ କଥା ମୁଁ କହିବାକୁ ଚାହିଁବି, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ଆମେ କହିଥାଉ ଦାଦନ ପ୍ରବଣ ଜିଲ୍ଲା, କିନ୍ତୁ ଧୀରେ ଧୀରେ ଏହାର ଯେଉଁ ପ୍ରଭାବଟି ରହିଛି ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି। ସେ ପୂର୍ବ ଓଡ଼ିଶା କୁହନ୍ତୁ କି ପଶ୍ଚିମ ଓଡ଼ିଶା କୁହନ୍ତୁ ବା ଉତ୍ତର ଓଡ଼ିଶା କୁହନ୍ତୁ ବା ଦକ୍ଷିଣ ଓଡ଼ିଶା କୁହନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରୁ ଏବେ ବି ଲୋକ ମାନେ ଯେଉଁ ରହିଛି ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ, ଏବଂ ଯଦି କହିବା ବ୍ରହ୍ମପୁରର କଥା ବି ଯଦି କହିବା, ବ୍ରହ୍ମପୁର ଜିଲ୍ଲାର କଥା ଯଦି ଆମେ ଛାଡ଼ି ଦେଉଛେ, ଏବେ ବି ଅନେକ ଲୋକ ଏଠୁ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ଏଇ ଗାଁରେ ବି ମୁଁ କେବେ ଭାବିନଥିଲି କି ଏଇ ଗାଁର ବି ଲୋକେ ଦାଦନ ଖଟିବାକୁ ଯାଇଥିବେ। ମାନେ 5-7 ହଜାର ଟଙ୍କା ଘରକୁ ସେମାନେ ପଠାଉଛନ୍ତି ଏବଂ ସେଇଥିରେ ସେମାନେ ତାଙ୍କର ରୋଜଗାରର ବାଟ ଖୋଲୁଛନ୍ତି। ତ ଏଇଠୁ ଅନୁମାନ ଲଗାନ୍ତୁ, ଗୋଟେ ପଟେ ସରକାର କହୁଛନ୍ତି କି ଯେଉଁମାନେ ବି ଓଡ଼ିଶାରେ ଅଛନ୍ତି ଆଉ ଯେଉଁମାନେ ଓଡ଼ିଶାର ପୁଅ,
ଓଡ଼ିଶା ମାଟିରେ ଯେଉଁମାନଙ୍କର ଜନ୍ମ, ଯେଉଁମାନେ ବାହାରକୁ ଯାଇଛନ୍ତି ଏବଂ କୋଭିଡ଼ ସମୟରେ ଫେରି ଆସିଛନ୍ତି, ଆମେ ପାଖାପାଖି 16 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାରର ବାଟ ଫିଟେଇଛୁ ବୋଲି ସରକାର କହିଥିଲେ। ଇଏ ହେଉଛି ସେ ବାଟ ଫିଟେଇଥିବା ରୋଜଗାରର, ଇଏ ହେଉଛି ନଗ୍ନ ଚିତ୍ର। ଆପଣ ଦେଖୁଥିବେ ଆଜି ବି ଏ ଗାଁରୁ ମୁଁ 2ଟି ଉଦାହରଣ ଦେଲି। ଏ ମଉସାଙ୍କ କଥା ଶୁଣନ୍ତୁ ବା ଏ ମଉସାଙ୍କ କଥା ଶୁଣନ୍ତୁ। ତାଙ୍କର ଗୋଟିଏ ପୁଅ ଯାଇଛି ଦାଦନ ଖଟିବା ପାଇଁ ଏବଂ ତାଙ୍କର ମଧ୍ୟ 2ଟି ପୁଅରୁ ଗୋଟିଏ ପୁଅ ଦାଦନ ଖଟିବା ପାଇଁ ଦିଲ୍ଲୀ ଯାଇଛି। ତ ଏଇଠୁ ଅନୁମାନ ଲଗାନ୍ତୁ ସରକାର ଯେଉଁ କଥା କହୁଛନ୍ତି ତାହା କେତେ ବାସ୍ତବ ରୂପ ନେଉଛି। ଏ ରାସ୍ତା, ଏ ଭଙ୍ଗା ଡିହ ସବୁକିଛି କହୁଛି ଏ ଗାଁରେ ସରକାରୀ ଯୋଜନା ସବୁ କେତେ ଫଳପ୍ରଦ। ଏ ଜରିଟଣା ଘର କହିବ ଏ ଗାଁ ପାଇଁ ପ୍ରଗତି କେବଳ ମିଛ ବାହାସ୍ଫୋଟ। ଏ ଗାଁରେ ବିକାଶର ଚିହ୍ନବର୍ଣ୍ଣ ନାହିଁ, ଏଠି କେବଳ ନାହିଁ ନାହିଁର ଭିଡ଼। ତାରି ଭିତରେ ସମୟକୁ ପିଠି କରି ଏ ଗାଁର ପୁଅ ବିତୁଛି ଜୀବନ। ଗଣମାଧ୍ୟମ ହିସାବରେ ଆମର ଯାହା ଦାୟିତ୍ୱ ଥିଲା ଏ ଗାଁର ଚିତ୍ରକୁ ଆପଣମାନଙ୍କ ସାମ୍ନାରେ ଗୋଟି ଗୋଟି କରି ଆମେ ରଖିଛୁ। କିନ୍ତୁ ଯାହା ବି ଚିତ୍ର ଆମେ ରଖିଲୁ ଏ ସବୁ ଚିତ୍ରକୁ ଦେଖିବେ ଏବଂ ଅଡିଟ୍ କରିବେ କେବଳ ଆପଣମାନେ, କାହିଁକିନା ଆପଣମାନେ ହିଁ ଜନତା।